ଠାକୁର ଲାଷ୍ଟ ଦିନ, ଆଜି ବହୁତ ପବିତ୍ର ଦିନ, ପୁଣ୍ୟର ଦିନ, ଆଜି ସେଥିପାଇଁ ମୁଁ ବୁଲିବା ପାଇଁ ଆସି ମନ୍ଦିର ଦର୍ଶନ କରିବା ପାଇଁ। ଦେଖନ୍ତୁ ଏଠି କେତେ ଭିଡ଼ ଅଛି। ତ ଆଜି ମୁଁ ଆପଣଙ୍କୁ ରୋଷେଇ ଦେଖିବା ମୁଡ଼୍ରେ ନାହିଁ, ଆଜି ଆପଣଙ୍କୁ ପଞ୍ଚୁକର କ'ଣ ଆଜି ମଜା ନେବା ପାଇଁ ଆସିଛି। ତ ଦେଖନ୍ତୁ ଏଠି କେତେ ଭିଡ଼ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍ ଏଠି କେତେ ଲୋକ ବସିଛନ୍ତି ସବୁ, ଦେଖନ୍ତୁ ନମସ୍କାର କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ଏମାନେ ସବୁ ଆଜି ବସିଛନ୍ତି, ଆମେ ତାଙ୍କୁ କିଛି ଦେବା ଆଜି, ଆମେ କିଛି ଟଙ୍କା ବସେଇବା ସେଥିପାଇଁ ଆମେ ଆଜି କିଣିବା ଟଙ୍କା। ଦେଖନ୍ତୁ ବହୁତ ସୁନ୍ଦର ହେଇଛି ଟଙ୍କା, ବହୁତ ବଢ଼ିଆ ହେଇଛି ଟଙ୍କା ସବୁ, ଦେଖନ୍ତୁ ବହୁତ ବଢ଼ିଆ ଜିନିଷ ହେଇଛି। ଏଇଟା କେତେ 20 ଟଙ୍କା ନା? ଦେଖନ୍ତୁ ଭାଇ ମୋତେ ରେଟ୍ କମାଉନାହାନ୍ତି, ବହୁ ରେଟ୍, ବହୁତ ରେଟ୍ କହୁଛନ୍ତି। ଏଇଟା କେତେ ନେବେ ଫିକ୍ସ କୁହନ୍ତୁ। ଏବେ ଆମେ ମନ୍ଦିର ଭିତରକୁ ଯିବା, ଦୀପ ଧୂପ ଏଠୁ କିଣି ନବା। ଦିଅ ଧୂପ, ଦିଅ ଦୀପ ଗୋଟେ ଦବ, ଏଠୁ ଗୋଟେ ଦବ। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଆମେ ପ୍ରଥମେ ଯିବା ପାଣି, ଗୋଡ଼କୁ ଧୋଇବା ଭଲ ଭାବରେ, ଦେଖନ୍ତୁ ତାପରେ ଆମେ ମନ୍ଦିର ଦର୍ଶନ କରିବା। ଚାଲନ୍ତୁ ଆମେ ଏବେ ମନ୍ଦିରକୁ ଯିବା। ଅରିଜିନାଲ ଦିଆହେବ ଡଙ୍ଗା ବସେଇବା। ଏବେ ଆମେ ଡଙ୍ଗା ବସେଇ ଦେବା, ଆକା ମା ବୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର ମାସକ ଧର୍ମ ମୋର ଯା। ଦେଖନ୍ତୁ ମୋ ଡଙ୍ଗା କେତେ ସୁନ୍ଦର ଭାସି ଭାସିକି ଚାଲିଛି। ଆମର ଏବେ ଡଙ୍ଗା ଭସା ସରିଯାଇଛି, ଆମେ ଏଥିରେ ଯିବା କିଛି ଦାନ କରିବା। ଦେଖନ୍ତୁ ମୁଁ ବିସ୍କୁଟ ପ୍ୟାକେଟ୍ ଆଣିଛି, ଆହୁରି ମିକ୍ସଚର୍ ବି ଦେବି, ମିକ୍ସଚର୍ ଆଉ ଚକୋଲେଟ୍ ବି ଦେବି। ନିଅ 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 ମୁଁ ସାର୍ ପିଲାଙ୍କୁ କିଛି ବିସ୍କୁଟ ଦେଇଦେବା। ନିଅ ଦୁଇ ଜଣ ସାଙ୍ଗରେ ଖାଇବ ହେଲା। ଚକୋଲେଟ୍ କିଛି ଦେବା, କରୋନା ରେଷ୍ଟ୍ରିକ୍ସନ୍ ପାଇଁ କିଛି କମ୍ ବସିଛନ୍ତି, ଆପଣ ତ ଭଲ ଭାବରେ ଜାଣିଥିବେ। ତଥାପି ଆମେ କିଛି ବି ଦାନ ବି ଦେଉଛୁ ସେମାନଙ୍କୁ, ଚକୋଲେଟ୍ ନିଅନ୍ତୁ। କିଛି ଖାଇବା ବି ଦେଖିବାର ହେଉଛି, ଏଠି ସବୁ ରେଟ୍ ସବୁ ଦେଖି ନିଅନ୍ତୁ। ଦିଅ ନା ଏ ତୁ ଏ ତିନିଟା ଦିଅ, ହାଫ୍ ଦିଅ, ହାଫ୍ ତିନିଟା।
ଚାଟ୍ କେତେ ଭାଇ? ହାଫ୍ ତିରିଶ ଫୁଲ୍ ପଚାଶ। ଦେଖିଲେ ବାଲେଶ୍ୱର କେମିତିକା ରେଟ୍ ଅଛି, ତ ବାଲେଶ୍ୱର ଉପରେ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏଇଟା କେତେବେଳେ ଭିଜିଟ୍ କରିତେ ଆସିବେ ଆଉ ଦେଖିବେ, ତ ମୁଁ ଏବେ ଖାଇସାରିକି ଆପଣଙ୍କ ସହିତ କଥା ହେବି। ଏବେ ତ ମୋର ଖାଇବା ପିଇବା ସରିଗଲା। ଆପଣଙ୍କୁ ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର୍ ବି କରିବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ। ବାଏ।